जा कटे बेलटा गुरुची बेलटा बेल मिसौची नड़ियाटा ये कर हाथ चामच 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 ना चामच बाबा चामच चामच ऊपर আছে ସେଇଠି ଅଛି ଆଏ କାହିଁ ସବୁ ଆଠେ ଅଛି ଛୋଟ ଚାମଚ ଛୋଟ ଏଇଟା ए उन्हें भी ना छोटे वाले ने ना और वाले को उनका पीछे वो बना दो आओ चामच दे दो आगे चल अगर उनको तरीका तरीका का बेटा वो এটা মাংস বলতে সেটা কোকলা দাও ये दुनिया की बता बिछे नहीं ना वो कोल का नाचो क्या क्या ना के बादाम को ये कौन सी उनको बस ये सफाई में पाई यदि को देखो ना सबको दो सब तो कौन है रख रहा भाई चुप कर रखते हैं से चुप वाला में से खाओ ना पकड़ এটা পূর্ণে চামচের পূর্ণে চামচের आपला कोण आला आपण काय दियो तो आम्हाला बस मिया मिया काढू अरे हात दिया काय ପଣା ସଂକ୍ରାନ୍ତିରେ ଆମର ବେଲପଣା ହୋଇନଥିବାରୁ ଆଜି ଆମର ବେଲପଣା ହେଉଛି ଆପଣମାନେ ଦେଖନ୍ତୁ କୁନୁ କହିଦେ ଆମର ପଣା ସଂକ୍ରାନ୍ତିରେ ବେଲପଣା ନ ହୋଇଥିବାରୁ ଆଜି ବେଲପଣା ହେଉଛି ଆମର ପଣା ସଂକ୍ରାନ୍ତି ପାଇଁ ବେଲପଣା ହେଉଛି आके बस हल्ला पे ଆମର ପଣା ସଂକ୍ରାନ୍ତି ପାଇଁ ବେଲପଣା ହେଉଛି ହଁ ହ୍ୟାଲୋ फ्रेंड्स ଆମ ପଣା ସଂକ୍ରାନ୍ତି ପାଇଁ ଆମର ବେଲପଣା ହେଉଛି ଯଦି ବେଲପଣା ପିଇବେ ଆସନ୍ତୁ ସେଟା ମାମା ଖାଲି ଆଳୁ ଆଣି କୋଣ କି ଆଡି ଯାଏ ମୁଁ ପଚାରିଲି ଜାଗା ଆlte ବଡ এই
ପାଣି କାଢ଼ି ଭାଇ ତ ପୋତା ଦେଖିଲେ କଷ୍ଟ ନାହିଁ। এটা ভালো আছে। বেশি দিন ରହିଲାଣି ପଚିଯିବ। 8 ଦିନ ହେଲା ଆଣିକି ମୋତେ ଲୁପା ରଖିକି ଆଣିକି ଯାଇକି ଅଲଗା ରଖିକି ଖାଇ ତାକୁ ଦେଖିଲା ସେ ମଞ୍ଜିଟା ତ ଗଛ ଲଗେଇଛି। खुल दे
ଏଠି ତ ଏତେ ଆଉ କେନ ଆଉ ଅଳ୍ପ ଆଉ ଫାଳେ ହାତଟା ପୁରଉଛି ଦୂରରୁ କ'ଣ ଆଉ କହୁଛି ତାହେଲେ ପାଣି ଦେବି ଭଲ ପାଣି ଦେବା अरे बना ले ଏକା କଥା ନାହିଁ ଥଣ୍ଡା ଥଣ୍ଡା ବନାନ୍ତି तीनटा माछीटा बुड़ा लो देखो मुद्दा है कैसे କାହିଁ ଉଦାସ अच्छा खाओ ଆଉ ଦେଇଥାଉ କାହିଁ ଦେଇଥାଉ କାହିଁ ଫଟୋ ଦେଉଛି ଭଲ ଲୁଣ ଦେଇଦେବେ কোনো দিকে বিস্কুট बिस्कुट একটা সপ্তাহ সপ্তাহ দেখুছি খাই দઉં ସବୁ ଆଉ ତୁ ବେଳେ କାନ୍ଦିବୁ ମୋର ବିସ୍କୁଟ ପାଇଲା ये क्यों पाइला चाचा तू मैंने दे देजो कौन सी दादी कौन चाचा क्यों नुचे देजो ना नुचे नहीं ମୁଁ ସେଠି ରଖି ଦେଇଥିଲି ମାନେ ତୁ ତ ଭାତ ଖାଉନୁ ସେଇ ସେଉ ଖାଇଦଉଛି ବିସ୍କୁଟ ମିକ୍ସଚର ଖାଉଛୁ ବିସ୍କୁଟ ଗଲା ବେଳକୁ ସବୁ ଖାଇଲା ଆଉ ଆଉ କାହିଁ ଦଉଛୁ ବିସ୍କୁଟ ଖାଇକି ଯାଇନି ବିସ୍କୁଟ ଖାଇକି ବିସ୍କୁଟ ମିକ୍ସଚର ଭାତ ଖାଉନୁ ସେଉ ଖାଇଦବୁ ଏଦିନ ଚକୋଲେଟ ଖା ତ ଟାଇମଟା ହେଇଗଲା ନା ୟାର ଟାଇମ୍ ହେଇଗଲା ଭାତ ଖିଆ ଟାଇମ୍ ୟା ଟାଇମ୍ର ଲେଟ୍ ନାହିଁ Vamos
ଦେଖନ୍ତୁ ଆମର ବେଲପଣା ହେଇଗଲା। ଦେଖନ୍ତୁ ଆମର ବେଲପଣା ରେଡ଼ି ହୋଇଯାଇଛି। ଆମର ସଂକ୍ରାନ୍ତି ପାଇଁ ବେଲପଣା ନ ହୋଇଥିବାରୁ ଆଜି ଆମର ବେଲପଣା ହୋଇଛି। ଆଉ ବେଲପଣାକୁ ପିଇ କୁନୁ ଆଉ ତା ମାମା ତା ମାମୁଁ ଘରକୁ ଯିବେ। ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ପୂଜା ପ୍ରଦୀପ ବ୍ଲଗ୍ସକୁ ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି କୁନୁ ଆମର ଯିବ ତା ମାମୁଁ ଘରକୁ ଯିବା ପାଇଁ। ତ ଆଜି କେତେ ଖୁସି, ମାମୁଁ ଘରକୁ ଯିବା ପାଇଁ କେତେ ଖୁସି ଟିକେ କହିଦେବେ ମା। କୁନୁ ତା ମାମୁଁ ଘରକୁ ଯିବା ପାଇଁ ତାର ଆଜି ବହୁତ ଖୁସି। ପୂଜା ବି ଆଜି ଯିବ ତା ବାପ ଘରକୁ। ଆଉ ବର୍ତ୍ତମାନ ଆମର ଖାଇବା ଚାଲିଛି। ଇଏ ହେଉଛି ଶାଗ ଭଜା, ଆଳୁ ଭାଜି, ଶୁଖୁଆ ତରକାରୀ, ଇଏ ହେଉଛି ପୋଟଳ ତରକାରୀ, ଇଏ ହେଉଛି ମାଛ ଚଡ଼ଚଡ଼ା। ବର୍ତ୍ତମାନ ଖାଇକି କୁନୁ ଯିବ ତା ମାମୁଁ ଘରକୁ। ଆଉ ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଦେଖନ୍ତୁ ପୂଜା ଆଉ କୁନୁ ଆମ ରେଡ଼ି ହେଇଛି ତା ମାମୁଁ ଘରଠି ଯିବା ପାଇଁ। ଆଉ ପୂଜା ବର୍ତ୍ତମାନ ବାହାରି ସାରିଛି। ଆଉ ତୁ କୁନୁ ତୋ ମାମୁଁ ଘରଠି ଯିବା ପାଇଁ କେତେ ତୁ ଖୁସି? ବହୁତ ଖୁସି। ଆଉ ତୁ ପୂଜା କେତେ ଦିନ ହେଲା ଯାଇଥିଲୁନି ବାପଘରୁ, ତୁ ଆଜି ବହୁତ ଖୁସି ଜଣା ପଡ଼ୁଛୁ। ଖାଇବା ପିଇବା ସବୁ ବନ୍ଦ କରିଦେଇଛୁ, ତୋର ଇଏ ବାପଘରକୁ ଯିବୁ। 2 ବର୍ଷ ହେଲା ଯାଇଥିଲୁନି, ଆଜି ଯିବୁ ଆଉ ବୁଲିକି ଆସିବୁ। ହଉ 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 ଠିକ୍ ଅଛି। ସେ ବାପଘରକୁ ଆଜି ଯିବ, ତାର ବହୁତ ଖୁସି ଆଜି। ଆଉ କୁନୁ ବି ତା ମାମା ଠାରୁ ଆହୁରି ବେଶୀ ଖୁସି। ବର୍ତ୍ତମାନ ଆମେ ବାହାରିଲୁ ମିଠା କିଣିବା ପାଇଁ। ବର୍ତ୍ତମାନ ଆଗରପଡ଼ା ଯିବୁ, ମିଠା ନେଇକି ପୂଜା ତାର ଘରକୁ ଯିବ। ବର୍ତ୍ତମାନ ଆମେ ମିଠା ଦୋକାନରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ପୂଜା ତାଙ୍କର କି ମିଠା ନେବା ପାଇଁ ଭାଇଙ୍କୁ ଅର୍ଡ଼ର କରିଛନ୍ତି। ଭାଇ ତାଙ୍କର ପେକିଂ କରୁଛନ୍ତି। ଆମେ ସେଠୁ ମିଠା ନେଇକି ଯିବୁ। ବର୍ତ୍ତମାନ କୁନୁ ଆମର କ'ଣ ଖାଇବ କ'ଣ ନାହିଁ ସେ ଚାରିଆଡ଼େ ଅନଉଛି, କିନ୍ତୁ କିଛି କହୁନାହିଁ। ବର୍ତ୍ତମାନ ଆମେ ମିଠା ନେଇସାରି ବାହାରିଲୁ। ପାଇକପଡ଼ାରେ ଆସି ପହଞ୍ଚିଗଲୁ। କୁନୁର ଖୁସି କହିନେ ନ ସରେ। କୁନୁ ଖାଲି ଏଣେ ତେଣେ ଅନଉଛି, କିନ୍ତୁ ତାଙ୍କ ଘର ଭିତରକୁ ଯାଉନାହିଁ। ଦେଖନ୍ତୁ ତାଙ୍କର ଏଠି କାଠ ବି ରଖାଯାଇଛି। ଜଙ୍ଗଲ ପାଖିଆ ଲୋକ, ସେଥିପାଇଁ କାଠ ଆଣିକି ଡେରିଛନ୍ତି।
ଘର ଭିତରୁ କେହି ବାହାରୁ ନାହାନ୍ତି। थोड़ी एपरी देखा टे बाबा कुनू झरका खोल देखिया मामुन हाइट ना कुनू हाइट देखिया आसिलु कुनू देखिया रे ये हाइट पाखापाखि ठिया हुआ देखिया अरे मामुन हाइट रे मामुनटा हाइट आ कुनू बड़ हेले कौन हम मामुन हाइट अच्छी आ सान भौणी हाइट अच्छी बड़ भौणी कम हाइट काट दे तू निजे ये हूँ मामुनर साइकेल छोट साइकेल मामुनर स्कूल जाऊँगी बर्तमान देखो कुनू मामुनु खेल आरंभ हो गला सांगे सांगे आसी खेल सी माती गला बर्तमान भात डाली खेल चलती बर्तमान देखो कुनूर मामुन बर्तमान सजबाज चलती माई कुनू को मुंड कुंडे सजई दौची यापर नमस्कार दर्शक बंधु आम चैनल को देखंतु लाइक करंतु शेयर करंतु सब्सक्राइब करंतु आम चैनल को भूलिए नहीं दर्शक बंधु बर्तमान सजबाज सरी जाइए नाच आरंभ हम देखो शोरूम गाड़ी नहीं आसी सर्विसिंग करने भाई आमर बर्तमान मोबिल ट्रेन करेंगे सर्विसिंग कलापर मुझे जी से नहीं घर को आम सांगे जी
ଦେଖନ୍ତୁ ଆମ ସର୍ଭିସିଂ ସେଣ୍ଟରର ଇଏ ବର୍ତ୍ତମାନ ସନ୍ଧ୍ୟା ହୋଇଯାଇଛି। ମୁଁ ଆଉ କିଛି ଆପଣଙ୍କୁ ଦେଖାଇ ପାରୁନାହିଁ।